ବାପ ଝିଅ ଦି ଜଣ ସଜଉଛନ୍ତି। ଦାଦା କେରେ ସଜ କରୁଛନ୍ତି ଦେଖିଆ ମୁହଁ ଦେଖିଆ କଳା ହାତ ତ ଛାଡ଼ିଗଲାଣି ଗାଲ ମତେ ମାଲିସ ହଉଛି ମୁଣ୍ଡ ମୁଣ୍ଡ ବିନ୍ଧୁଛି କି ଦାଦା ମାଲିସ କରିଦେଉଛନ୍ତି ଭଲ ଲାଗୁଛି ବୋଧେ ସେମାନଙ୍କର ସେଇନ ମାଲିସ କଲେ ଭଲ ଲାଗୁଛି ତମକୁ ଆଦା ଦାଦା କହୁଛନ୍ତି ହଁ ତମେ ଦାଦା ଗୋଟେ ସଜ କରିଦେଲେ ଆଜି ଦାମା ପିନ୍ଧେଇ ଦେଲେ ଡାଇପର ପିନ୍ଧେଇ ଦେଲେ ଗୋଟେ ପାଉଡର କଲା ମାରିକି ଗୋଟେ ତେଲ ମାରି ସଜ କରିଦେଇଛନ୍ତି ତମକୁ ତମେ ଏଇ ରଙ୍ଗ କଳା ପୁରୀକି ମୁହଁ ସାରା କଷାଇଲୁନି ସେ ଖେଳିବାର ବ୍ୟସ୍ତ ନା ଜାଣିପାରୁନି କ'ଣ କାହିଁକି ସେ ଡାଇପର ଆଇସ୍କ୍ରିମଟା ପାଠ ପୁରେଇଛି ଡାଇପର ଆଇସ୍କ୍ରିମଟା ନା ହଉ ହେଲା ଆଉ ଥଦ ହେଇପର ଆଉ ମୁଁ ଯେ ପାମ୍ପଡ଼ଟା ଛାଙ୍କି ବୋଲି ଆଣିଛ ବୋଧେ ଛାଙ୍କିଦେବା ଦୁଇଟା ଖାତରେ ଖାଇଦେବା ଆମର ଏଇଟା କୋବି ଆଳୁ ତରକାରୀ ହେବ ଆଉ ପାମ୍ପଡ଼ ଆଣିଛନ୍ତି 5 ବାଲା ପାମ୍ପଡ଼ ତାକୁ ଦୁଇଟା ଛାଙ୍କିଦେବା ଆଉ ଆଜି ବନିବ ଆମ ଘରେ ଲେଗ୍ ପିସ୍ ଚିଲ୍ଲି ଆଉ ରୁଷିଆ ଆସିଛନ୍ତି ଆମର ଆଫ୍ରିକା ଜଙ୍ଗଲରୁ ଆଫ୍ରିକା ଜଙ୍ଗଲ ଭିଡ଼ିଓ ବନଉଛ ତାର ହେଇଗନି ନା ସେ ଏଇଠିକି ଆସିବ କହୁଛି ମୋ ମାମା ଏଠି କ'ଣ କରୁଛି ମୁଁ ଯିବି ସିଏ ଏଇଠି କକା ଝିଆରୀ ତାଙ୍କର ମୋବାଇଲ ଦେଖୁଛନ୍ତି ତା ଖାଇବାଟା ମୁଁ ବସେଇଛି ଥଣ୍ଡା କର ଥଣ୍ଡା ହେଲେ ଖାଇବ ଆମର ଏଠି ରୋଷେଇ ଚାଲିଛି ଆଉ ଚିଲ୍ଲି ବନାଉଛି ଅଲରେଡି ଚିକେନ ଛକାଇକି ରଖାଯାଇଛି ଚିକେନ ଲେଗ୍ ପିସ୍ ଆଉ କିଚେନର ହାଲତ ତ ଏଇପରି ଆଉ ଗୋଟେ ଗୋଟେ ଜିନିଷ ଉପରୁ ତଳୁ କିଛି ଏହିପରି ଆମ ଘରର ଦୃଶ୍ୟ ଏସବୁ ଆଫ୍ରିକା ଜଙ୍ଗଲରୁ ଯେଉଁ ରୁଷିଆ ଆସିଛନ୍ତି ଆମ ଘର ଜଙ୍ଗଲ ଭଳିଆ ସେ ଯାଉ ଚିଲ୍ଲିରେ ମୁଁ ଭାବୁଛି ଟିକେ କଲର ଅଧିକା ହେଇଛି ଆପଣ ମାନେ କମେଣ୍ଟ କରିକି ନିହାତି ଜଣେଇବେ ମସଲାଟା ପକାଯାଏ ନା ଚିଲ୍ଲିରେ ତାହେଲେ ଆଗ ପକେଇଥାନ୍ତା ନା ଟମାଟୋ ସସ୍ ପକେଇ ଆଉ ତେଲ ଗରମ ଥିବ ଓକେ ରୋଷେଇ ଏବେ ହଉଥାଉ ଆମେ ଚାଲିଲେ ସୁନୁକୁ ଟିକେ ଖୋଇଦେବା ଆଉ